ଭାଇ ନମସ୍କାର ବାହାଡ଼ା ଆଜି ମାନ ଆପଣଙ୍କୁ ଦେଖେଇବି ବାହୁଡ଼ା ଯାତ୍ରା ମୁଁ ଡ୍ୟୁଟି ଆସୁଛି ବାହୁଡ଼ା ଯାତ୍ରା ଦେଖେଇବି ଆପଣ ଆଜି ବାହୁଡ଼ା ଯାତ୍ରା ହେଉଛି ଜଗନ୍ନାଥଙ୍କ ରଥ ଦେଖେଇଲେ କ'ଣ ଏଇ ତିନି ରଥ ଶାରଦା ବାଲିର ଅବସ୍ଥିତ ଆଉ ସେ ଜଣେ ରଖିଦିଅ ଆମର ପୋଲିସ ବଜିକି ଭକ୍ତଙ୍କର ଯେ ପୋଲିସ ମଧ୍ୟ ରେଡ଼ି ହେଇଛନ୍ତି ଆଜିର ପାଗ ଗୋଟେ ଶିଖିଲା ପାଗ ଅଛି ବର୍ତ୍ତମାନ ସକାଳେ Thank you.
ହେଲାଣି, ଦୁଇଟା କରି ଆସିଗଲେଣି। ଆଉ ଜଗନ୍ନାଥ ଜଗନ୍ନାଥ ଠାକୁର ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ସବୁ ପଛରେ ଆସୁଛନ୍ତି ଏପଟେ। ଆଉ ପାଖରୁ ଯେଉଁ ମେଘୁଆ ପାଖ ହେଲାଣି, ପାଣି ଜଗନ୍ନାଥ ଭାତ ପାଣି ଏକ୍ସଟ୍ରା ରେଡ଼ି ହେଇଛନ୍ତି। ପ୍ରଭୁ ଜଗନ୍ନାଥ ଆସୁଛନ୍ତି। ଆପଣମାନେ ଦେଖିଲେ ସାଙ୍ଗମାନେ ଖରାପ ହେଇଯାଉଛି। ବଳଭଦ୍ର ତ ଆମର ଜଗନ୍ନାଥ ମନ୍ଦିର ପହଞ୍ଚିଛି, ଗୋଟେ ରଥ ଆଜି ପରେ ସମସ୍ତ ରଥ ଗୋଟେ ମନ୍ଦିର ପାଖରେ ପହଞ୍ଚିବ। ବିଡ଼ମ୍ବନ ପ୍ରବଳ ଘରେ ଅଛି, ମନ୍ଦିର ପାଖ ଜଗନ୍ନାଥ ରଥ ଟାଣିବା ପାଇଁ ଅଛି। ଘଡ଼ି ଅଛନ୍ତି, ଦକ୍ଷ ଦୁଇ ରଥ ପହଞ୍ଚି ଯାଇଛି, ବଳଭଦ୍ର ସୁଭଦ୍ରା ରଥ। ଜଗନ୍ନାଥ ରଥ ପଛରେ ଅଛି, ଭିଡ଼ ଆମେ ବର୍ତ୍ତମାନ ଫେରୁଛେ, ରଥ ଟାଣି ସାରିକି କେମିତି ଭିଡ଼ ଅଛି ଦେଖନ୍ତି।